ନା ପନିର, ନା ମିଲ୍କ ପାଉଡ଼ର, ନା ଛେନା, କିଛି ବି ଦରକାର ନାହିଁ। ମାତ୍ର ଦୁଇଟି ଜିନିଷରେ ଆପଣ ଏହାକୁ ବନେଇ ପାରିବେ। ଆଉ ବନେଇବା ଏତେ ସହଜ କି ଆପଣ ଯଦି କେବେ ବି ମିଠା ବନେଇ ନାହାନ୍ତି, ତାହେଲେ ବି ସହଜରେ ବନେଇ ପାରିବେ। କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟର ମିଠା ପରି। ଆଉ ଟେଷ୍ଟରେ ଏତେ ବଢ଼ିଆ ଥିଲା ଯେ ଆପଣ ଥରେ ବନେଇଲେ ବାର ବାର ନିଶ୍ଚୟ ବନେଇବେ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ କଡ଼େଇ ରଖିବା ଗ୍ୟାସ୍ ଉପରେ ଆଉ ଦେଇଦେବା ଅଳ୍ପ ଟିକେ ପାଣି, ଚା ପିଆ କପ୍ରେ ଅଧା କପ୍ ପାଖାପାଖି। ଏହାପରେ ଏଥିରେ ଦେଇଦେବା କ୍ଷୀର। ଟିକେ ପାଣି ଦେଇକି କ୍ଷୀର ଦେଲେ କ୍ଷୀର ତଳୁ ଲାଗିବନି, ଯେମିତିକି ମୁଁ ସବୁବେଳେ କହିଥାଏ। ଏଇଠି ମୁଁ 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଯେକୌଣସି ପ୍ୟାକେଟ୍ କ୍ଷୀର, ଯେଉଁଟା ଆପଣଙ୍କୁ ସହଜରେ ମିଳିବ, ସେଇଟା ନେଇପାରିବେ। ଫୁଲ୍ କ୍ରିମ୍ କ୍ଷୀରରେ ଟିକେ ବେଶୀ ଭଲ ବନିବ। ଚାହିଁଲେ ଘରକୁ ଆସୁଥିବା ଗାଈ କ୍ଷୀର ବି ନେଇପାରିବେ, କିନ୍ତୁ କ୍ଷୀର ବେଶୀ ପତଳା ହେଇନଥିବ ଆଉ କଞ୍ଚା ଥିବ, ସେଥିରୁ ସିଝେଇକି ସର ବାହାର କରାଯାଇନଥିବ, ଧ୍ୟାନ ରଖିବେ। ଏହା ସହିତ କଡ଼େଇ ଟିକେ ମୋଟା ଆଉ ବଡ଼ ସାଇଜ୍ର ଦେଖିକି ନେବେ। ମୋଟା କଡ଼େଇରେ ତଳୁ ଲାଗିବନି ଆଉ ବଡ଼ କଡ଼େଇରେ ବନେଇଲେ ବହୁତ ଜଲ୍ଦି ବନିଯାଇଥାଏ। ଏହା ସହିତ ଆଉ ଗୋଟେ କଥାର ଧ୍ୟାନ ରଖିବେ, ଆଲୁମିନିୟମ କଡ଼େଇରେ ବନେଇବେନି, କାରଣ କ୍ଷୀରକୁ ବେଶୀ ସମୟ କୁକ୍ କଲେ ଆଲୁମିନିୟମ କଡ଼େଇରେ ଟିକେ ଅଲଗା ପ୍ରକାର ସ୍ମେଲ୍ ଆସିବା ସହିତ କଲର୍ ବି ଟିକେ ଚେଞ୍ଜ ହେଇଯାଇଥାଏ, ଭଲ ଲାଗେନି। କ୍ଷୀର ଦେବା ପରେ ଫ୍ଲେମ୍କୁ ପୁରା ହାଇରେ ରଖିବା ଆଉ ଲଗାତାର ଗୋଳେଇବା ଗୋଟେ ଥର ଫୁଟି ଆସିବା ଯାଏ, ବିଲକୁଲ ବି ଛାଡ଼ିବାନି। ଏଇ ଷ୍ଟେଜ୍ରେ ବହୁତ ଜଲ୍ଦି ତଳୁ ଲାଗିଯାଇଥାଏ। କ୍ଷୀର ଥରେ ଫୁଟିଗଲେ ରହି ରହିକି ଚାହିଁଲେ ଆପଣ ଗୋଳେଇ ପାରିବେ। ଏହା ସହିତ କ୍ଷୀର ଥରେ ଫୁଟିଗଲେ ଫ୍ଲେମ୍କୁ ସେତିକିରେ ରଖିବା ଯେତିକିରେ ଜୋରରେ ଫୁଟୁଥିବ କିନ୍ତୁ ବାହାରକୁ ଯାଉନଥିବ। ସେଥିଲାଗି ମୁଁ କହିଥିଲି ବଡ଼ କଡ଼େଇ ନେବା। ସେମିତି କଲେ କ'ଣ ହେବ କି ବହୁତ ହାଇ ଫ୍ଲେମ୍ରେ ଆମେ କୁକ୍ କରିବା ଆଉ ବହୁତ ଜଲ୍ଦି ବନିଯିବ। ସାଇଡ଼୍ରେ ଲାଗୁଥିବା ସରକୁ ବାର ବାର ମିଶାଇ ନେଉଥିବା ଆଉ ଏହା ଉପରେ ବି ସର ପଡ଼ିବା ପାଇଁ ଦେବାନି, ଲଗାତାର ଗୋଳେଇବା। ପାଖାପାଖି 4ରୁ 5 ମିନିଟ୍ ପରେ ଦେଖନ୍ତୁ କ୍ଷୀର ଫୁଟିକି ଟିକେ କମିଗଲାଣି। 3 ଭାଗରୁ ଗୋଟେ ଭାଗ କ୍ଷୀର କମିଗଲାଣି ଆଉ 2 ଭାଗ ଅଛି। ଏବେ ଏଥିରେ ଚିନି ଦେବା। ଗୋଟେ କପ୍ ଚିନି ମୁଁ ଦେଉଛି, ଓଜନରେ 200 ଗ୍ରାମ ପାଖାପାଖି ହେବ। କ୍ଷୀର ଆମେ 1.5 ଲିଟର ନେଇଥିଲେ, ଯଦି କପ୍ରେ ମାପିବା 6 କପ୍ କ୍ଷୀର ଥିଲା ଆଉ ଚିନି ଗୋଟେ କପ୍ ଅଛି। ମାନେ ଆମେ ଗୋଟେ ଭାଗ ଚିନି ନେବା ଆଉ କ୍ଷୀର ନେବା 6 ଭାଗ। ଯେକୌଣସି ଗିନା କିମ୍ବା କପ୍ରେ ମାପିକି ବି ଆପଣ ନେଇପାରିବେ। ଯଦି ଆପଣଙ୍କୁ ମିଠା ଟିକେ କମ୍ ପସନ୍ଦ, ତାହେଲେ ଆପଣ ଟିକେ କମ୍ କରିକି ଚିନି ବି ଦେଇପାରିବେ, କିନ୍ତୁ ବହୁତ କମ୍ କରିବେନି, ନହେଲେ ମିଠା ସେଟ୍ ହେବନି ଭଲ ଭାବେ। ଏହା ସହିତ ଆଉ ଗୋଟେ କଥାର ଧ୍ୟାନ ରଖିବେ, ଫୁଲ୍ କ୍ରିମ୍ କ୍ଷୀରରେ ଛେନା ଟିକେ ବେଶୀ ବନେ ଆଉ ନର୍ମାଲ୍ କ୍ଷୀରରେ କମ୍ ବନେ। ସେଥିଲାଗି ନର୍ମାଲ୍ କ୍ଷୀର, ମାନେ ଟୋନ୍ଡ ମିଲ୍କ ଆମର ଯେଉଁଟା ମିଳୁଛି, ପ୍ରଗତି, ମିଲ୍କି ମୁ, ଓମଫେଡ଼, ସେଥିରେ ଯଦି ଆପଣ ବନେଇବେ ତାହେଲେ ଚିନି ଟିକେ କମ୍ ଦେବେ। ଆଉ ମୁଁ ରହୁଛି ଇଣ୍ଡିଆ ବାହାରେ, ତ ଯେଉଁ କ୍ଷୀର ମୁଁ ଏଇଠି ବ୍ୟବହାର କରୁଛି ସେଥିରେ ଟିକେ ଅଧିକ ଛେନା ବାହାରେ, ସେଥିଲାଗି ଚିନି ବି ଟିକେ ଅଧିକ ଲାଗେ। ଚିନି ଦେବା ପରେ ବି ଫ୍ଲେମ୍କୁ ହାଇରେ ରଖିବା ଆଉ ଲଗାତାର ଗୋଳେଇକି ଫୁଟେଇବା, ସାଇଡ଼ରେ ଲାଗୁଥିବା ସରକୁ ମିଶାଇ ନେଉଥିବା। ପ୍ରଥମେ ଆପଣ ଦେଖିବେ ଚିନି ମେଲ୍ଟ ହେଲେ କ୍ଷୀର ଟିକେ ପତଳା ହେଇଯିବ। ଏହାପରେ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ ଆଉ ଏହାର କଲର୍ ବି ଟିକେ ଚେଞ୍ଜ ହେଇଯିବ। କିଛି ସମୟ ପରେ ଦେଖନ୍ତୁ କ୍ଷୀର ଫୁଟିକି ଅଧାରୁ କମ୍ ହେଇଗଲାଣି। ଫ୍ଲେମ୍କୁ କମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ତାହେଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି ଫ୍ଲେମ୍କୁ କମ୍ କଲି, କିନ୍ତୁ ଆପଣଙ୍କୁ ଫ୍ଲେମ୍ କମ୍ କରିବା ଦରକାର ନାହିଁ। ଏଇ ଷ୍ଟେଜ୍ରେ ଏଥିରେ ଦେବା ଭିନେଗାର କିମ୍ବା ଲେମ୍ବୁ ରସ। ଏମିତି ଛୋଟ ଚା ଚାମଚ ଯେଉଁ ଘରେ ଥାଏ, ସେଇଥିରେ ଅଳ୍ପ ଟିକେ ଭିନେଗାର ନେଇକି କ୍ଷୀରରେ ଦେବା। ପ୍ରତିଥର 4-5 ଡ୍ରପ୍ ଦେବା ଭିନେଗାର ଏଥିରେ, ବେଶୀ ଦେବାନି। ଆଉ ଗୋଟେ ଜାଗାରେ ପକାଇବାନି, ଅଲଗା ଅଲଗା ଜାଗାରେ ଗୋଟେ ଦୁଇ ଡ୍ରପ୍ କରିକି ପକାଇବା। ଆଗକୁ ମୁଁ ଆପଣଙ୍କୁ କହିବି ଟୋଟାଲି କେତେ ଭିନେଗାର ଲାଗିବ। ପ୍ରତିଥର ଭିନେଗାର ଦେବା ପରେ ଭଲ ଭାବେ ମିଶାଇ ନେବା 15-20 ସେକେଣ୍ଡ ପାଇଁ। ତାପରେ ଆଉ ଥରେ ଭିନେଗାର ଦେବା, ଯେମିତି ଦେଲେ 4-5 ଡ୍ରପ୍ କରିକି, ବେଶୀ ଦେବାନି। 2-3 ଥର ଏମିତି କରିବା ପରେ ଆପଣ ଦେଖିବେ ଏଥିରେ ଛୋଟ ଦାନା ଦାନା ପରିକା ଦେଖାଯିବ, କ୍ଷୀର ହାଲକା ହାଲକା ଛିଡ଼ିବାକୁ ଲାଗିବ। ପ୍ରତି 2 ଥର ଭିନେଗାର ଦେବା ପରେ ଆପଣ ଏହାକୁ ଥରେ ଚେକ୍ ନିଶ୍ଚୟ କରିବେ, ନହେଲେ ଆପଣ ଜାଣିପାରିବେନି କେତେ ଭିନେଗାର ଲାଗିବ। ଧୀରେ ଧୀରେ ଆପଣ ଦେଖିବେ କ୍ଷୀରରେ ଦାନାର ମାତ୍ରା ଅଧିକ ବଢ଼ିଯିବ, ମାନେ କ୍ଷୀର ଆମର ଧୀରେ ଧୀରେ ଛିଡ଼ିବାକୁ ଲାଗିବ। ଏହା ସହିତ ଗାଢ଼ା ହେବାକୁ ଲାଗିବ, କାହିଁକିନା ଆମେ ହାଇ ଫ୍ଲେମ୍ରେ ରଖିଛନ୍ତି। କ୍ଷୀର ଯେତେ ଗାଢ଼ା ହେବାକୁ ଲାଗିବ, ଫ୍ଲେମ୍କୁ ସେତେ କମ୍ କରି କରିକା ଯିବା ଧୀରେ ଧୀରେ। ଏକାବେଳେ କମ୍ କରିବେନି କିମ୍ବା ବହୁତ ଅଧିକ ଫ୍ଲେମ୍ରେ ଏଇ ଷ୍ଟେଜ୍ରେ ରଖିବେନି, ନହେଲେ ତଳୁ ଲାଗିଯିବ। ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହା ସହିତ ଯଦି ଆପଣ ଫେସବୁକ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚୟ କରନ୍ତୁ। କିଛି ସମୟ ପରେ ଦେଖନ୍ତୁ କ୍ଷୀରରେ ବଡ଼ ବଡ଼ ଦାନା ପରିକା ଆସିଗଲାଣି ଆଉ କ୍ଷୀର ପୁରା ଛିଡ଼ିଗଲାଣି। ଯଦି ଧ୍ୟାନ ସେ ଦେଖିବେ, ଏଥିରୁ ପାଣି ଅଲଗା ହେବାକୁ ଲାଗିଲାଣି। ଏହାପରେ ଏଥିରେ ଆଉ ଭିନେଗାର ଦେବାନି। ଟୋଟାଲି ମୁଁ ଏଇ ଚା ଚାମଚରେ 2 ଚାମଚ ଭିନେଗାର ନେଇଥିଲି, ପାଖାପାଖି 4ରୁ 5 ଡ୍ରପ୍ ଭିନେଗାର ଏଥିରୁ ବଞ୍ଚିଗଲା। ଆପଣଙ୍କୁ ଟିକେ କମ୍ ବେଶୀ ବି ଲାଗିପାରେ, କ୍ଷୀର ଉପରେ ପୁରା ଡିପେଣ୍ଡ କରୁଛି। ଏହାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ଫୁଲ୍ କ୍ରିମ୍ କ୍ଷୀର ମୁଁ ନେଇଥିଲି, ସେଥିଲାଗି 1 ବଡ଼ ଚାମଚ ଘିଅ ଦେଉଛି, କାହିଁକିନା ଫୁଲ୍ କ୍ରିମ୍ କ୍ଷୀରରେ ଘିଅ ଅଂଶ ଅଧିକ ଥାଏ ଆଉ ନର୍ମାଲ୍ କ୍ଷୀରରେ ଘିଅ ଅଂଶ କମ୍ ଥାଏ। ସେଥିଲାଗି ସେଥିରେ ଆପଣ 2 ବଡ଼ ଚାମଚ ଘିଅ ଦେଇପାରିବେ। ଏମିତି କଲେ ମିଠାର ଟେଷ୍ଟ ଭଲ ଆସିବା ସହିତ ମିଠା ନରମ ବନିବ ଭିତରୁ, ନହେଲେ ପୁରା ଟାଣ ଆଉ ଶୁଖିଲା ବନିବ, କାରଣ ଆମେ ଏଥିରେ ବହୁତ ଚିନି ଦେଇଛନ୍ତି। ଏବେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଗୋଳେଇକି ଏଥିରେ ଥିବା ପାଣି ଅଂଶକୁ ଶୁଖେଇ ନେବା। ଟିକେ ଶୁଖିଲା ହେଇଗଲେ ଏଥିରେ 4ଟି ଗୁଜୁରାତି ଗୁଣ୍ଡ କରିକି ଦେଇଦେବା। ଭଲ ଭାବେ ଥରେ ମିଶାଇ ନେଇକି ଲୋ ଫ୍ଲେମ୍ରେ ଆଉ ଟିକେ କୁକ୍ କରିବା। ଏହାପରେ ଗୋଟେ କେକ୍ ଟିନ୍ରେ ମୁଁ ବଟର୍ ପେପର୍ ଲଗେଇକି ଟିକେ ଘିଅ ଲଗେଇ ନେଉଛି। ଆପଣ ଚାହିଁଲେ ବିନା ବଟର୍ ପେପର୍ରେ ବି ବନେଇ ପାରିବେ। ନର୍ମାଲ୍ ଯେଉଁ ଷ୍ଟିଲ୍ର ଗିନା ଥାଏ ଘରେ, ସେଥିରେ ଘିଅ ଲଗେଇକି ବି ସେଟ୍ କରିପାରିବେ। ଏଇଠି ଗୋଟେ କଥାର ଧ୍ୟାନ ରଖିବେ, ଯେଉଁ ବି କେକ୍ ଟିନ୍ କିମ୍ବା ଗିନାରେ ଆପଣ ମିଠା ସେଟ୍ କରିବେ, ତାକୁ ଆଗରୁ ରେଡ଼ି କରିକି ରଖିବେ, କାହିଁକିନା ଏଇ ଷ୍ଟେଜ୍ରେ ଯଦି ଆପଣ ଗୋଳେଇବା ବନ୍ଦ କରିବେ ତାହେଲେ ତଳୁ ଲାଗିଯିବ, ନହେଲେ ଆଉ କାହାକୁ କହିବେ ଗୋଳେଇ ଦେବା ପାଇଁ। ଏବେ ଦେଖନ୍ତୁ, ମିକ୍ସଚର୍ଟି ଆହୁରି ଶୁଖିଲା ହେଇଗଲାଣି ଆଉ ଏହାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏମିତି ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ପୁରା ଅଠାଳିଆ ହେଇଯିବ। ଚାମଚରେ କେମିତି ଲାଗିଯାଉଛି ଆପଣ ଦେଖିକି ଜାଣିପାରୁଥିବେ। ଏମିତି ହେଲେ ଆପଣ ଜାଣିବେ ରେଡ଼ି ହେଇଗଲା। ଯଦି ବେଶୀ ନରମ ଥିବ, ମଏଶ୍ଚର୍ ଥିବ ଏଥିରେ, ତାହେଲେ ଭଲ ଭାବେ ସେଟ୍ ହେବନି। ଏବେ ଏହାକୁ ଟିନ୍କୁ ବାହାର କରିନେବା ଆଉ ଭଲ ଭାବେ ଦବେଇକି ସେଟ୍ କରିନେବା। ଏହା ଉପରେ ଗୋଟେ ଆଲୁମିନିୟମ୍ ଫଏଲ୍ ଲଗେଇକି ଗୋଟେ ପୁରୁଣା ବ୍ଲାଙ୍କେଟ୍ କିମ୍ବା କିଛି ଗରମ କପଡ଼ା ଭିତରେ ଏହାକୁ ଏମିତି ରଖିଦେବା। ଏମିତି କଲେ କ'ଣ ହେବ କି ଏଇଟା ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ ଆଉ ଧୀରେ ଧୀରେ ଏହାର କଲର୍ ଆହୁରି ଚେଞ୍ଜ ହେଇଯିବ, ମିଠାରେ ବହୁତ ବଢ଼ିଆ କଲର୍ ଆସିବ। ଏମିତି କରିବା ପୁରା ଅପସନାଲ୍ ଅଛି। ଆପଣ ଚାହିଁଲେ ନର୍ମାଲ୍ ତରିକାରେ ଖାଲି ପ୍ଲେଟ୍ ଘୋଡ଼େଇକି ବି ଏହାକୁ ଛାଡ଼ି ପାରିବେ ଥଣ୍ଡା ହେବା ପାଇଁ। ଫ୍ରିଜ୍ରେ ରଖିବେନି। ଯେତେ ଅଧିକ ସମୟ ଗରମ ରହିବ, ଭଲ କଲର୍ ଆସିବ। ଏଇ ମିଠାର ନାଁ କ'ଣ ରଖିଲେ ହେବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଆଗକୁ କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।